ଗୋଟେ ବାନ୍ଧିବ ନାଇଁ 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 ଦେଖ ଚାମ୍ପଲ ସେ କହୁଛନ୍ତି ଦେଖ ଗୋଟେ ମୁଣ୍ଡରୁ ଆରମ୍ଭ କରିବ ପୁରା ତା କାନ୍ଧ ପନ୍ଥ ପଳେଇବ ଦେଖିନିଅ ଏବେ ସେମାନେ ଗୋଡ଼ାନ୍ତୁ ସେମାନେ ଗୋଡ଼ାନ୍ତୁ ପୁରା କାନ୍ଧ ବନ୍ଧ ନେଇଯିବ ଆଉ ଟିକେ ଟାଇଟ୍ କର ହଁ ପିଲାଙ୍କ ପାଇଁ ଦୁଇ ପଦ ରଖିବେ ଦେନ୍ ଆମେ ଆମର ଡେମୋ ଷ୍ଟାର୍ଟ କରିବୁ ଉପରକୁ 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 ଗୁଡ଼ିକରି ହାତ ହୋଇଯିବ ତମେ ଯିବ ତମେ ଯିବା ପରେ ଆମେ ସବୁ କ୍ଲାସ୍ ପିଲା ଯିବୁ ଆମେ ଶୀଘ୍ର ଶୀଘ୍ର ତା ଉପରକୁ ଆଉ ଡବଲ ନାହିଁ ଭିତରେ ଝୁଲି ଦିଅ ସେ ଭିତରେ ଟିକେ ସଲ୍ଭ କରିବ ତମର ଗୋଟେ ଗୋଟେ କ୍ଲାସ୍ ଷ୍ଟାଇଲ୍ ଦେଖିବ ସତରେ ପଚାରିଯିବ ବୁଝିଲା